ଗଲେ ଲଣ୍ଡନରୁ ତ ଆମେ ଯାଉଛୁ ଏବେ ତାଙ୍କୁ ତଳୁ ତାଙ୍କ ବ୍ୟାଗ୍ ଏଇ ଆସିଗଲେଣି ସେଠି ମୁଁ ଯାଉଛି ନେଇକି ଆସେ ତାପରେ କଥା ହେଉଛି ଆପଣମାନଙ୍କ ସାଙ୍ଗରେ ରିଚା ନେଇକି ଆସୁଛି ତା ବାବାର ରିଚା ତୁ ଆଜି ବାବାର ନେଇକି ଆସୁଛୁ ଧନ ରହିଯା ରହିଯା ନା ଲୋ ତୁ ଆଣିପାରିବୁନି ରହ ତୁ ଗୋଟେ କାମ କର ଏଇଠି ଥରେ ଥରେ କରିକି ନା ଆସୁଛି ଆଉ ବାବା ଏପଟେ କଣ କହୁଥିଲୁ ଦିଅ ମତେ ନା ମମି ଉଠେଇ ପାରିବେନି କର ସାରିଛି ଜୋତା ଦେଖେଇକି ନମ କରା ହଉଛି ଏଇଠି ଥୋଇ ଦିଅ ଏଇଠି ଥୋଇ ଦିଅ ତମେ ଏଇଠି ଥୋଇଦେଲ ବେଶୀ କିଛି ଟଣାଖଣି ନ କରିକି ତା ବାବାକୁ କୁଣ୍ଡେଇକି ନା ଗେଲା ଗଲାଣି ଏ ଦେଖିକି ରିଚା ତାକୁ ନା ତମେ ଆସିବ ବୋଲି ଗୋଲ ଗୋଲ ଦିଟା ଚୁଟି ବାନ୍ଧି ଜାଣିଛ ସେ ପୁରା ଖୁସି କଣ କଣ ଆସିଛି ରିଚା ପାଇଁ ଆଉ ଆମ ମାନଙ୍କ ପାଇଁ ଆପଣ ମାନଙ୍କୁ ଟିକେ ପରେ ମୁଁ ଦେଖେଇବି ସବୁ କାଢିକି କଣ ଆଣିଛ ରିଚା ପାଇଁ ଆରେ ବା କଣ ଏଇଟା ଚୁପା ଚୁପ୍ସ ଦେଖୁନ ଲେଖା ହେଇଛି ଆର ଛୁପା ଚୁପ୍ସ ଭାରି ପ୍ରିୟ ଆଉ ଆମ ପାଇଁ ଯାହା ଆସିଛି ପଛରେ ଆମେ ଖାଇଲା ପିଇଲା ପରେ ଯାଇକି ଦେଖେଇବୁ ଆମର ଲଣ୍ଡନରୁ ଯାହା ଯାହା ଆମର ଆମ ପାଇଁ ସବୁ ଆସିଛି ଗୋଟେ ଗୋଟେ କଡ଼ା ହେଉଛି ଏ ସେଟା ବଢିଆ ହେଇଛ ଦେଖିଆ ଦେଖିଲ ଠିକ ରିଚା କେତେ ସୁନ୍ଦର ଲାଗୁଛି କଦମ ଫୁଲ ଗୋଟେ ଛୋଟ ଦୋକାନ ହେଇଛି ଆପଣ ମାନେ ଦେଖନ୍ତୁ ଲଣ୍ଡନରୁ ଆସିଛି ସବୁ ଏତିକି ଜିନିଷ ରିଚାର ସବୁ କଣ କଣ ଆସିଛି ରିଚା ଦେଖେଇବ କଣ ଆସିଛି ରିଚା ତୋର ଫାଷ୍ଟରେ ହଁ ଦେଖା ତାପରେ ଜଲ୍ଦି ଦେଖା ଦିଟା ଡବା ଚକୋଲେଟ୍ ଆଉ ଦେଖୁନୁ ହାତ ଧରିକି ଏମିତି କରିକି ଦେଖୁନୁ ଏମିତି ଧରିଲା ସେଠି ଜଣା ପଡ଼ୁନି ହଁ ଏଇଟା ଗୋଟେ ଆସିଛି ଆଉ ଆଉ ଗୋଟେ ରିଚାର ମସରୁମ୍ ଆସିଛି ଦେଖନ୍ତୁ ସାଙ୍ଗମାନେ ମସରୁମ୍ର ନାଡ଼ରେ ନାଡ଼ରେ ଗୋଟେ ଆଖି ଆଉ ଗୋଟେ ନାକ ହେଲା ଗୋଟେ ମସରୁମ୍ ଆଉ ଗୋଟେ ଭେଲ୍ କୁହନ୍ତି ଆକୁ ଭେଲ୍ ଡଲଫିନ୍ ଗୋଟେ ଆସିଛି ତାର ହଉ ରଖ ହଁ ହଁ ଆଉ ଯେଉଁ ଛୋଟ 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 ଯେଉଁ ତୁମର ଆଗ ଦେଖେଇଦିଅ ତାପରେ ଆମ୍ଭର ଆମେ ଦେଖେଇବୁ ସ୍କୁଇସି ଆସିଛି ଗୋଟେ ସ୍କୁଇସି ରଖ ସବୁ ରିଚାର ଗୋଟେ ଗୋଟେ ପେନ୍ ଦେଖା ପାଖରୁ ଟିକେ ଦେଖିବା ହଁ ଏଇଟା ଗୋଟେ ଆସିଛି ଦେଖନ୍ତୁ ଗୋଟେ ଚୋପି ପିନ୍ଧିକି ଆଉ ଗୋଟେ ହଁ ଆଉ ଗୋଟେ ବସ୍ ଆସିଛି ଆଉ ଗୋଟେ ଏଇଟା ସବୁ ପେନ୍ସିଲ୍ ଏଇଟା ୟୁଜ୍ କରିବନି ରିଚା ଆକୁ ସବୁ ଆମେ ସଜେଇକି ରଖିବୁ ହଁ ଆକୁ ୟୁଜ୍ କରିବନି ଆଉ ଏଇଟା ଗୋଟେ କ'ଣ ଆସିଛି ତୁ ଦେଖିଲା ବେଳକୁ କାଲି ଯାଇଥିବ ମୁଁ ଦେଖିଲି ଏଇଟା ଗୋଟେ ତାର ଆସିଛି ଆଉ ଗୋଟେ ଲାଇଟ୍ ବି ଜଳେ ହଁ ଏଇଟା ଗୋଟେ ଆସିଛି ତାର ଆଉ କ'ଣ ଆଉ ଗୋଟେ ତାର କଙ୍କଡ଼ା ଆସିଛି ଆଉ ଗୋଟେ ଆଉ ଗୋଟେ ତାର ଆସିଛି ଆମର କ'ଣ ଏଇଟା କ'ଣଟା ହଁ ଆମର କଇଁଚ କଇଁଚ ଆସିଛି ଗୋଟେ ଆଉ ଗୋଟେ ଆମର ବେଙ୍ଗ ଆଉ ଗୋଟେ କଙ୍କଡ଼ା ଆମେ ଏଇଟାକୁ ତରକାରୀ କରି ଖାଇଦେବୁ ରିଚା ହଁ କାଲି ତ ଛାଡ଼ ଖାଇ ଆଉ କାଲି ତ ଏଇ ତରକାରୀ ହେଲା ଆଉ ନାଇଁ ଏଇଟା ଗୋଟେ ତରକାରୀ ମମି ମମି ଏଇଟା କାଲି ତରକାରୀ କରି ଖାଇଦେବା ନା ଆକୁ ଆମେ ଖାଇବୁନି ଏଇଟା ଚାଇନିଜ୍ ଖାଆନ୍ତି ଆମେ ଆକୁ ଖାଇବୁ ଶୁଣୁ ତାକୁ ଆଣେ ସେ ବଲ୍ଟା ଆଣିଲୁ ସେ ବଲ୍ଟା ସବୁଠୁ ଫେଭରେଟ୍ ଅଛି ଆ କେତେ ସୁନ୍ଦର ହେଇଛି ବଲ୍ଟା ମୋର ତ ଏଇଟା ପସନ୍ଦ ଆଉ ମୁଁ ଯା ମମି ବଲ୍ ଧରୁଛନ୍ତି ଘରଟା ପୁରା ଛିଟିଲି ବିଲି ହେଇଯାଇଛି ତ ଆଉ କ'ଣ ଦିଚା ଏଇଟା ଦେଖା ନେକଲେସ୍ ଦେଖା
ଏଇଟା ରିଚା ପାଇଁ ଆସିଛି, କାରଣ ରିଚା ଟିକେ ଛୋଟ ଅଛି ତ ତା ପାଇଁ ଦୁଇଟା ଆସିଛି। ହଉ ରଖିଦେ। ଏବେ ଆମର କ'ଣ ଆସିଛି? ଏଇଟା କ'ଣ କୋଲଗେଟ୍? ଦୁଇଟା ପର୍ସ ଆସିଛି, ଗୋଟେ ମମିଙ୍କର ଗୋଟେ ମୋର, ଆମ ଦୁଇ ଜଣଙ୍କର ଦୁଇଟା ପର୍ସ। ଦେଖନ୍ତୁ ସାଙ୍ଗମାନେ, ଦେଖିଲେ ଆଉ ଆଉ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏଇଟା ଏଇ କୋଟ୍ଟା ମମିଙ୍କର, ମମି ଟିକେ ଦେଖେଇଲ, ତମେ ଛାଡ଼ି ଛାଡ଼ି ଦିଅ। ଏଇ ଏଇ କୋଟ୍ଟା, ଏଇ କୋଟ୍ଟା ମମିଙ୍କର ଆସିଛି ମାନେ ଶୀତ ଦିନରେ ପିନ୍ଧିବା ପାଇଁ। ଆଉ ଗୋଟେ ଆଉ ଗୋଟେ ଆସିଛି ଜ୍ୟାକେଟ୍ ନୁହେଁ, ଅଧା ସ୍ୱେଟର ମାନେ ଅଧା ହାଫ୍ ସ୍ୱେଟର, ଏଇଟା ଗୋଟେ ଆସିଛି ଫୁଲ୍ କୋଟ୍। ଆଉ ମୁଁ ମୋର ମମିଙ୍କୁ ଦେଇଦେଉଛି, ମମି ଧରିବି। ଏଇଟା ଗୋଟେ ମୋର ମମିଙ୍କର, ସେଇଟା ମୋର ଗୋଟେ ପିଙ୍କ କଲର, ଆଉ ଗୋଟେ ମୋର ବି ଏଇ ସ୍ୱେଟରଟା। ଆମ ଦୁଇ ଜଣଙ୍କର ଏକା ଭଳିଆ, ଖାଲି କଲର ଅଲଗା ଅଲଗା, ମାନେ ଚାରିଟା ମାନେ ମୋର ଦୁଇଟା ମମିଙ୍କର ଦୁଇଟା, ହଁ ଦୁଇଟା ମମିଙ୍କର ଦୁଇଟା ମୋର। ଆଉ କ'ଣ? ହଉ ମମି ଦିଅ ହାତ କଣେଇ ଯିବ। ଏଇଟା ଗୋଟେ ଆସିଛି, ଏଇଟା ହାର ଆସିଛି ବନ୍ଦନା ପାଇଁ, ଏଇଟା ଗୋଟେ କାନଫୁଲ ଆସିଛି ବନ୍ଦନା ପାଇଁ, ଦେଖାଅ ସବୁ। ଏଇଟା ଗୋଟେ କାନଫୁଲ ଆସିଛି, ଆଉ ଗୋଟେ ମମି ଖାଲି ଏଇଟା ଦେଖ, ଏଇଟା ବଢିଆ ହେଇଛି। ଏଇଟା ଗୋଟେ ତିନି ଟିକିଆ କ'ଣ ଗୋଟେ ହାର ଷ୍ଟୋନ୍ ବାଲାର, ଏଇଟା ବି ଆସିଛି ଷ୍ଟୋନ୍ ବାଲା, ଓନ୍ଲି ଫର୍ ବନ୍ଦନା। ଆଉ ଗୋଟେ ଦେଖନ୍ତୁ ଏଇଟା, ଖୋଲ ଖୋଲ, ତୋ ଜିନିଷ ତ ଖୋଲିବ ଏବେ ଖୋଲ, ଦେଖନ୍ତୁ ଏଇଟା କେମିତି ହେଇଛି କହିବେ, ସିଆଡ଼ୁ ଆସିଛି ଲଣ୍ଡନ ଜିନିଷ ଇଏ ସବୁ, ସେଇଟା ମେନ୍ ଖୁସି ଲାଗୁଛି ନା। ଏଠି କ'ଣ ସେ ଜିନିଷ, ଏ ଜିନିଷ କ'ଣ ମମି ଏଠି ମିଳୁନି ତମେ ଭାବୁଛ? ସବୁ ମିଳୁଛି ଏଠି, ଏଇଗୁଡ଼ା ମିଳୁଛି, ଏଇ କାନର ଏଠି ମିଳୁଛି। ମମିଙ୍କର ଆସିଛି, ମମି କହିଥିଲେ କି ମୋର ଗୋଲ୍ଡେନ୍ ବେଲ୍ଟ ବାଲା ଗୋଟେ ଘଣ୍ଟା ଦରକାର। ଆଉ ଏଇଟା ହେଉଛି ମୋର, ମମି ଖୋଲିକି ଦେଖେଇବେ, ଓନ୍ଲି ଫର୍ ବନ୍ଦନ, ଇଟ୍ ଇଜ୍ ଫର୍ ବନ୍ଦନ। ଏଇଟା ହେଉଛି ମମିଙ୍କର, ଏଇଟା ହେଉଛି ମୋର, ଏଇଟା ଓନ୍ଲି ଫର୍ ବନ୍ଦନ। କ'ଣ ମ୍ୟାଡ଼ାମ ତୁଷାର, ତ ଏଇ ଜୋତାଟା ଆସିଛି, ବଢିଆ ହେଇଛି ନା ସଜେଇବା ପାଇଁ, ଦେଖନ୍ତୁ। ମାନେ ଜିନିଷଟା କ'ଣ ଲଣ୍ଡନରୁ ଆସିଛି ବୋଲି ଗୋଟେ ଖୁସି, ଆଉ ପୁରା ହାଇ ହିଲ୍ ଗୋଟେ ଆସିଛି। ଆଉ ମମି ଗୋଟେ ଚକୋଲେଟ୍ ଖୁଆଇଲାଣି, ମମି ଏଇଟା ମମି କିଏ ଏ ଲଣ୍ଡନ କିଏ ଗୋଟେ ନଙ୍ଗଳା ହେଇଠି ଆଇଛି, ଏଇଟା ବି ସେଇଆ ଲେଖା ହେଇଛି। ତ ଏଇଟା ମମି ମ୍ୟାଡ଼ାମ ମମି କହୁଛନ୍ତି ଲଣ୍ଡନରେ କି ଗୋଟେ ପ୍ୟାଣ୍ଟ ସାର୍ଟ ନପି ଦେଇ ଛିଡ଼ା ହେଇଛି, ବଢ଼ିଆ ହେଇଛି ନା। ଏଇଟା ଏମିତି ଥୋଇବା ପାଇଁ ବଢ଼ିଆ ହେଇଛି, ଅଧରଟା ଏଇଟା ସାର୍ପନର ପେନ୍ସିଲ୍ କଟା ଯିବ, ଏଇ ଖଣା ବାଟେ ପେନ୍ସିଲ୍, କିନ୍ତୁ କିନ୍ତୁ ରିଚା କ'ଣ ହବ? ଏଇଟା ଦିଆ ହବ, ଏଇଟା ସୋପିସ୍ ପାଇଁ ରିଚାକୁ ଦିଆ ହବ ମମି। ଏଇଟା କ'ଣ? ଏଇଟା ଗୋଟେ ଟାୱାର, ତ ନାଇଁ ଏଇଟା ବା ହଉଛି ସେଇ ଲଣ୍ଡନର ଯୋଉ ଲଣ୍ଡନର ଗୋଟେ ବିଗ୍ ବେନ୍, ବିଗ୍ ବେନ୍, ବିଗ୍ ବେନ୍ ଏଇଟା ଲେଖା ହେଇଛି ବା, ଦିସ୍ ଇଜ୍ ବିଗ୍ ବେନ୍। ତ ଏଇଟା ଏଇଟା ମୋ ପାଇଁ, ଏଇଟା ମମି ପିନ୍ଧିବେ, ମମି ଷ୍ଟୋନ୍ ଓନ୍ଲି ଫର୍ ମି, ମମିଙ୍କୁ ଭାରି ଷ୍ଟୋନ୍ ଜିନିଷ ପସନ୍ଦ ବେଶୀ। ଏଇଟା ହଉଛି କିଚେନ୍, ଆଉ ଆଧିରେ ଶାର୍କ ବୁଲୁଛି, ଏମିତି ଜେଲି ଅଛି, ଜେଲି। ଆଚ୍ଛା କି ସୁନ୍ଦର ହେଇଛି ମମି, ଦେଖିଲା ଫଟୋଟା। ଆଉ ଗୋଟେ ଜିନିଷ ସବୁଠାରୁ ମେନ୍ ଜିନିଷ ତାଙ୍କର ଯୋଉ ଆୱାର୍ଡ଼ଟା ମୁଁ ଦେଖେଇବି, ସିଏ ସେଇଟା ଦେଖେଇବେ, ତ ଆମେ ସେଗୁଡ଼ା ଦେଖେଇବୁନି, ଆମେ ଖାଲି ଏଗୁଡ଼ା ଦେଖେଇଦେବା ହେଲା। ନିଅ ମମି ଏଇଟା ଧର, ମମି ଲଣ୍ଡନଟା ଧର, ଭଥାନ୍ତି ଉପରକୁ ଅନା ଟିକେ, ୱାନ୍ ଟାଇପ୍ ଅଫ୍ ସ୍ପୁନ୍ ଇନ୍ ଲଣ୍ଡନ। ଏବେ ବା ଲଗେଇବାକୁ ସେ ମନା କରୁଛନ୍ତି, ଏବେ ଧର ମନି ପର୍ସ ମଝିଅ ସେଠି ଦେଲୁ, ମମି ଧରିବେ ଦେଖନ୍ତୁ କେମିତି ହେଇଛି, ମତେ କହିବେ। ମମିଙ୍କ ଘଣ୍ଟାଟା ଭାରି ସୁନ୍ଦର ହେଇଛି, ଏଠି ସବୁ ଷ୍ଟୋନ୍ ବସିଛି। ଆମେ କହିଥିଲୁ କି ଆମର ଲଣ୍ଡନରୁ ଦୁଇଟା ଘଣ୍ଟା ଆଣିବୁ, ଆମେ କହିଥିଲୁ, ଦେଖେଇ ଦେଇଛି ମୁଁ, ତୋ ଡ୍ରେସ୍ଟା ତ ମୁଁ ଦେଖେଇନି, ରିଚାର ଗୋଟେ ହ୍ୱାଇଟ୍ ସ୍ନୋ, ସେ ସବୁବେଳେ ସ୍ନୋ ଫ୍ଲେକ୍ସ କହି କହିକି ତାର ଗୋଟେ ସ୍ନୋ ଫ୍ଲେକ୍ସ, ତାର ଗୋଟେ ଏଲ୍ସା ଡ୍ରେସ୍ ପଳେଇ ଆସିଛି, ଏଇଟା ଦେଖା, ତାର ଗୋଟେ ଆସିଛି ମାନେ ଶୀତ ଦିନିଆ ଡ୍ରେସ୍, ଆଉ ତୋ ବାବା ଆଣିଛନ୍ତି ଆଉ। ଏ ଘଣ୍ଟି ସବୁ ଦେଖନ୍ତୁ ବଜେଇକି ଦେଖେଇଲି, ଏଇଟା ଦେଖନ୍ତୁ, ଏଗୁଡ଼ାକ ସବୁ ଆସିଛି ଆମର ଝିଅ ଧନ ପରଫ୍ୟୁମ୍ ଆସିଛି, ଦେଖନ୍ତୁ କେତେଟା, ଏକ ମାନେ ମୋର ଏଇଟା, ଆଉ ଗୋଟେ ଏଇଟା, ଆଉ ଗୋଟେ ଏଇଟା, ଆଉ ମୋର ବି ସରିଯାଇଛି ନା, ମୁଁ ଭାଇ ମୋର ଇଚ୍ଛା
ଏଇଟା ଗୋଟେ ଏଇଟା ସବୁ ଆସିଛି ଦେଖନ୍ତୁ ଏତିକି ପରଫ୍ୟୁମ୍ ଆସିଛି ଆଉ ତାଙ୍କର ଯେଉଁଟା ସେ ଦେଖେଇବେ ଇଏଟା ତୁମେ ଖାଉଛ ଏଇଟା ଏଇଠି ବି ମିଳେ ଫ୍ରିଜ୍ ମ୍ୟାଗ୍ନେଟ୍ ସବୁ ଆସିଛି ହେଇ ଲଣ୍ଡନର ରିଚା ସେଠି ବସିକି ସେଠି ପ୍ୟାକ୍ କରୁଛି ତ ଆପଣମାନଙ୍କୁ ସିଏ ଦେଖେଇବେ ତାଙ୍କର ଲଣ୍ଡନରେ ଯେଉଁ ଆୱାର୍ଡ଼ ମିଳିଛି ଦେଖନ୍ତୁ ଆପଣମାନଙ୍କୁ ପାଖରୁ ମୁଁ ଦେଖାଉଛି କେତେ ସୁନ୍ଦର ସେମାନେ କରିକି ଦେଇଛନ୍ତି କିଛି କୁହ ମୋତେ ଟିକେ କହୁନା ବାସ୍ ଗୋଟିଏ ଆୱାର୍ଡ଼ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତ ଦେଖନ୍ତୁ ଏଇଟା ଏମିତି ପୁରା ସେମାନେ ମାନେ ଏମିତି କରିକି ଦେଇଦେଇଛନ୍ତି ଦେଖୁନ ଟିକେ ସେଇଟା ବନ୍ଦ କରିକି ପୁରା ଜଣାପଡ଼ୁନି କିନ୍ତୁ ଆୱାର୍ଡ଼ଟା କେତେ ସୁନ୍ଦର ହେଇଛି ବହୁତ ବଢ଼ିଆ ଲାଗିଲା ମୋତେ ବଢ଼ିଆ ହେଇଛି ମୋ ପାଇଁ ଆଣିଛନ୍ତି ସେ ଖଜାନା ଦେଖେଇବେ ଦେଖା କ'ଣ ଆଣିଛ ଏଥିରେ କଏନ୍ ଗୁଡ଼ା ଲଣ୍ଡନ ମୋ ପାଇଁ ଆଣିଛ ୟୁକେ କେତେ ଟଙ୍କା ଗୋଟେ ପାଉଣ୍ଡ ହେଉଛି 94 ଟଙ୍କା ପାଖାପାଖି ଏଇଟା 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 94 ଟଙ୍କା ଏଇଟା ବଡ଼ଟା 2 ପାଉଣ୍ଡ ଆଉ ଏଇଟା ସବୁ 2 ପାଉଣ୍ଡ ପାଉଣ୍ଡ ଡଲାର କେଉଁଠି କୁହନ୍ତି ଡଲାର ଆମେରିକାରେ ଏଗୁଡ଼ା ସବୁ ଗୋଟେ ପାଉଣ୍ଡ ଗୋଟେ ପାଉଣ୍ଡ 100 ଟଙ୍କା ଗୋଟେ 100 ଟଙ୍କା ତ ଗୋଟେ ଡଲାର ହେଲା 94 ଟଙ୍କା ଗୋଟେ 94 ବଢ଼ିଆ ହେଇଛି ରଖ ତା ଭିତରେ ସବୁ ଆଉ ଏଇଟା କେତେ ସୁନ୍ଦର ହେଇଛି ଦେଖ ଏଇଟା ନେଇକି ଆସିଛନ୍ତି ତା ଦେହରେ ପଇସା ଅଧିକ ଗୋଟେ ପଇସା ରହିଯାଇଛି ସରି ଇଏ 50 ପେନ୍ସ ଇଏ ବି ଇଏ 20 ହେଇଥିବ ଇଏ 50 ଇଏ ହେଉଛି 10 ଇଏ ହେଉଛି 20 ଇଏ ହେଉଛି 5 50 ₹500 ₹500 ₹1000 ₹1500 ₹200 ₹600 ରଖିଦିଅ କିନ୍ତୁ ଆମେ କିଛି ଖର୍ଚ୍ଚ କରିପାରିବାନି କାରଣ ଏଠି ଚଳିବ ତ ନାହିଁ ଖର୍ଚ୍ଚ କ'ଣ କରିବା ଚଳିବ ନା ଚଳିବନି ଏହାର ଭାଲ୍ୟୁ ଏକ୍ସଚେଞ୍ଜ ଆଉ ଏଇଟା ହେଉଛି ଲଣ୍ଡନର 5000 ଟଙ୍କା ମାନେ ସରି ଇଣ୍ଡିଆ ଭାଲ୍ୟୁ ଅନୁସାରେ ଆପ୍ରୋକ୍ସିମେଟଲି 4500 କ'ଣ ହେଇଥିଲା ଆପ୍ରୋକ୍ସିମେଟଲି 4500 ରୁ 4700 ଭିତରେ 50 ପାଉଣ୍ଡ ଇଏ ହେଉଛି 10 ପାଉଣ୍ଡ ଇଏ ଗୋଟେ ପ୍ରକାରର 5 ପାଉଣ୍ଡ ଇଏ ଆଉ ଗୋଟେ ପ୍ରକାରର 5 ପାଉଣ୍ଡ ଇଏ ହେଉଛି ଟୋଟାଲ ବ୍ୟାଙ୍କ ଅଫ୍ ଇଂଲଣ୍ଡ 70 ପାଉଣ୍ଡ ଇଏ କ୍ୟାଶ ସବୁ ମିଶିଲେ କେତେ 70 ପାଉଣ୍ଡକୁ 94 ହିସାବରେ କାଲକୁଲେଟ କରିଦିଅ କରୁଣ କେତେ ଆପ୍ରୋକ୍ସିମେଟଲି 6500 ଉପରେ 6000 ସମଥିଙ୍ଗ ଆଉ ବାପା ମା ତାକୁ ଖାଇବାର ବ୍ୟସ୍ତ ଦେଖନ୍ତୁ ସାଙ୍ଗମାନେ ଗୋଟେ ଖାଅ ଖୋଜୁଛନ୍ତି ଖୋଲିଦେ କବାଟ ଏବେ ଛୁଆ ପାଇଁ ଆସିଛି ବାପା ମା ଖାଉଛ ଏଇଟା ଗୋଟେ କେତେ ସୁନ୍ଦର ହେଇଛି ଦେଖନ୍ତୁ ଏଇଟା ଦେଖଉଛି ବଢ଼ିଆ ହେଇନି ଏଇ ଜିନିଷଟା ବଢ଼ିଆ ଲାଗିଲା ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଲଣ୍ଡନର ଯେ ପ୍ରାଇସ୍ ଦେଇଥିଲେ ସେ ସେୟାର କରିବି ବୋଲି